ଓଡ଼ିଶାବାସୀ ନମସ୍କାର। ମୋ ନାଁ ହେଉଛି ଜଗନ୍ନାଥ ସବର। ମୋ ଗାଁ ହେଉଛି ସାପ୍ରାଇଗୁଡ଼ା। ମୋର ଜିପି ହେଉଛି ନିଲମଗୁଡ଼ା, ରାମନାଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା। ଏବେ କିଛି କହିବା ପାଇଁ ବମାଲ କାନ୍ତାରାଓ ସାର୍ର ସାହାଯ୍ୟରୁ ମୁଁ ଗୋଟେ ନବଭାରତ ନିର୍ମାଣ ସେବାରେ ଉପସଭାପତି ରାୟଗଡ଼ା ଜିଲ୍ଲାର। ଏଇ ଚ୍ୟାନେଲର ନାଁ ହେଉଛି ଆଦିବାସୀ ଦଳିତ ବିକାଶ ପରିଷଦର ନ୍ୟୁଜ୍ ଚ୍ୟାନେଲ। ଏଇ ଚ୍ୟାନେଲ ଯଦି ତମେ ଦେଖିବ, କେତେଟା ବିଷୟ ତମେ ଶୁଣିପାରିବ ଆଉ ବିଷୟ ସରିଲା ପର୍ଯ୍ୟନ୍ତ ଆଉ ତମେ କିଛି ଧୈର୍ଯ୍ୟ ଧରି ଆଉ ତମେ ଶୁଣିବ। ଗ୍ୟାସ୍ ନ ଆଣିବା ଆଗରୁ ପ୍ରତ୍ୟେକ ଘର କାଠ ସହିତ ଜାଳିକି ଆମେ ଭାତ ରାନ୍ଧି ଖାଉଥିଲୁ। କିନ୍ତୁ ତାହା ପୁଣି ଭାଇ ଆଉ ସେ ଭିତରେ ରଖିଲା ଯେ ଗ୍ୟାସ୍ ଫ୍ରି ବୋଲିକି, ଆଉ ତମର ଆଧାର କାର୍ଡ଼ ପାସବୁକ୍ ଜଏଣ୍ଟ କରିବ, ସେଠି ଲିଙ୍କ କରିବ, ତାହେଲେ ଗୋଟେ ଗୋଟେ ଆଉ ଗ୍ୟାସ୍ରୁ ତମେ 200 ଟଙ୍କା ଲେଖି ପାଇବ ବୋଲି କହୁଥିଲା। ସେପରି ନରେନ୍ଦ୍ର ମୋଦି ଆମମାନଙ୍କୁ ଠକିକି ଏବେ କ'ଣ କଲା? ଠକିକି ଏବେ କ'ଣ କଲା? ଧୀରେ ଧୀରେ 200 ଟଙ୍କା ମଧ୍ୟ କାଟିଦେଲା ଧୀରେ ଧୀରେ। ଏଥର ଆଜିକାର ଦିନରେ ପୁଣି ଆଜି ଆମକୁ କାଠରେ ଜାଳିକି ଆଉ ରାନ୍ଧି ଖାଇପାରିବା ନାହିଁ କି ଗ୍ୟାସରେ ଆମେ ଭରିକି ଆମେ ପ୍ରତ୍ୟେକ ଆଉ ଏରିଆରେ, ଜିଲ୍ଲାରେ, ଷ୍ଟେଟରେ ବିଜୁଳି ପାଇଁ ଆଉ ଫ୍ରି ଦେଇଥିଲେ। ସେଇ ବିଜୁଳିକୁ ଆଜି ଆମ ହାତରେ ଥିବା ବିଜୁଳିକୁ ଆଉ ସେ ଟାଟା କମ୍ପାନୀକୁ ଆଜି ବିକିଦେଲେ। ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏବେ ଚାଲୁଛି। ତେଣୁକରି ଆମମାନଙ୍କୁ ଦେଖନ୍ତୁ, ଆମେ ଯଦି ଆନ୍ଦୋଳନ କରିବା ନାହିଁ, ଆମେ ଯଦି ଆଗକୁ ଆସିବା ନାହିଁ, ଲୋକ ଜବାବ ଦେବା ନାହିଁ, ତାହେଲେ ଆମର ସବୁ ସମ୍ପତ୍ତି ଯାକ ଏମାନଙ୍କୁ ବିକି ସବୁ ନଷ୍ଟ କରିବେ। ଆଗକୁ ଏବେ ଅଛି, ଭୋଟ ଦେବା ପାଇଁ ଅଛି, ଇଲେକ୍ସନ୍ ଅଛି। ତେଣୁକରି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ ଲୋକମାନଙ୍କୁ ଭୁବନେଶ୍ୱର ଡକାଇକି ସେ ମନ୍ତ୍ର, ସେମାନଙ୍କୁ ମନ୍ତ୍ର କରିକି, ସେମାନଙ୍କୁ ସଜେଇକି, ପ୍ରତ୍ୟେକ ଲିଡର ମାନଙ୍କୁ ବାଛିକି, ସେମାନଙ୍କୁ ସଜାଇକି ପ୍ରତ୍ୟେକ ଲିଡର ମାନଙ୍କୁ ବଞ୍ଚିବେ। କିନ୍ତୁ ସେମାନଙ୍କୁ ବଞ୍ଚିବେ, କିନ୍ତୁ ନିରୀହ ଗରିବ ଆମମାନଙ୍କୁ ଦଳିତ କିଛି ବଞ୍ଚିବାକୁ ଦେବେ ନାହିଁ। ଏ ପ୍ରକାର ସେମାନଙ୍କୁ ନେଉଛନ୍ତି। କାହିଁକି ନେଉଛନ୍ତି? କ'ଣ ପାଇଁ ନେଉଛନ୍ତି? ସେମାନଙ୍କୁ ତ ଆଉ ସେବା କରିବାକୁ ସେମାନଙ୍କୁ ପାରୁନାହାନ୍ତି, ତାହେଲେ ଛାଡ଼ି ଦେଉନାହାନ୍ତି, ଇସ୍ତଫା ଦେଉନାହାନ୍ତି। କାହିଁ ଦେବେ ନାହିଁ? ସେମାନଙ୍କୁ ଦେଇ ଦିଅନ୍ତୁ। ଆଉ ଯଦି ତାଙ୍କମାନଙ୍କୁ ଚଲାଇବାକୁ ଇଚ୍ଛା ନାହିଁ, ଦେଶ ଚଲାଇବାକୁ ଇଚ୍ଛା ନାହିଁ, ଦେଶ ସେବା କରିବାକୁ ଇଚ୍ଛା ନାହିଁ, ତାହେଲେ କାହିଁକି ଏବେ ଦିନକୁ ଦିନ ଆଉ ଆମମାନଙ୍କର ସମ୍ପତ୍ତି ଆଉ ବିକି ବିକି ଯାଉଛନ୍ତି? ତେଣୁକରି ଭାଇମାନେ, ମୁଁ ଏତିକିରେ ବନ୍ଦ କରିଛି। ଓଡ଼ିଶାବାସୀ ନମସ୍କାର।